Okay, we just recorded a beautiful song. Tuja, Tuja. And action. कौन चल से आजकल खाली पढ़ा मैंने लॉ कंप्लीट किया तो ऐसी नहीं तो हे एवरीवन वेलकम टू माय डेली ब्लॉग्स। तो आज जीवार अच्छे कटक कटक सी डी ए पाखु नाई कटक बार स्टैंडर्ड पाखे से आम गीत रेकर्ड हो स्वयं पड़ी आंटरा मैंने आसंगे फेमस आम जितु आसी हाय देखो रॉक पार्ट आउट शुणे बढ़िया लगुच जो रॉक पार्ट हाँ हाँ जीवन गिटार पार्ट संपर्क स्वयं आज बहुत सुंदर गीत अंतरंग सहित रेकर्ड कली जार ना हूँ हौ हौ हो गला गीत बहुत सुंदर भाव कंपोज करमुग्ध दास आउ गीत बहुत सुंदर भाव लिखी सौम्य रंजन बल आशा करुच्ची आम प्रयास निहाती भल लगे मुवीर डायरेक्टर होती रमेश राउत आशा करुच्ची आम समस्त मिलित एफर्ट समस्त बहुत भल लगे जदि प्रकृत में भल लगता है प्लीज वॉच ओडिया मूवी वॉच आर मूवी हौ हौ हो गला मूवी टी रिलीज होउची एसएक्स प्रोडक्शन हाउस तू जा तते मन रु दउची काढी एसुस कोन छै इठि हि छै सब सॉन्ग र अपन कोन करन म्यूजिक डायरेक्टर अपन डायरेक्टर हाय फोन करथले न मते अच्छा अपन फोन करथले अच्छा मते अंकल कहले अच्छा नै मोबाइल की ना सुन माने ना सुन मोबाइल की एडे विनी डायरेक्टर के रहै छै मुके देखाइन गेल न 29 49 49 यूट्यूब सब्सक्राइब कर चुन मोर सब्सक्राइब कर चुन नहीं रे कर ना दे देखे वीडियो मैं कह अच्छा फैट बेकर आयोस मो नंबर अछि नहीं नहीं मते पिंग कर तू जा अरे चा पीबो मामू चा पीबो मामू ले बदलीला भाग्य रेखा गैलरी को काटेनी देखिले चिनो
ସବୁ କାଠର ପ୍ଲାଏ ହଁ ଭେରି ଗୁଡ୍ ଟେକିଂ ଦୁଇ ଦିନ ଦେଖାଇନି ରୋଲ ସ୍ଲାପ ଆଉଟ ଆଚ୍ଛା ଯେଉଁ ଅଗଣା କୁହନ୍ତିନି ଯେଉଁ ଅଗଣା ସୁଟିଂ ହୁଏ ନା ମାନେ ସବୁ ଜିନିଷ ଅଛି ପ୍ଲାଏର ସବୁ ଏଇଠି ଯୋଉ ଗାଁ ସୁଟ୍ ହୁଏ ନା ତୁଳସୀ ତଗଣା ତୁଳସୀ ସୁଟିଂ ମାତ୍ର ଭବାନୀ ମିଶ୍ର ବହୁତ ଦିନ ପରେ ମେଡିସିନ ରେକର୍ଡ କରିବା ଆମେ ପ୍ରିଭ୍ୟୁଟା କ'ଣ ସେଟା ୱାଇଫାଇରେ ଚାଲିଛି ନା ଆଚ୍ଛା ଏଇଟା ଏଇଟା ମେନ୍ ଏଇଟା ନୂଆ ଟି ସେଟ୍ ନୂଆ ନୂଆ ଟି ସେଟ୍ ନା କ୍ୱାଲିଟି କେମିତି ଲାଗୁଛି ଖାଲି ଆଉ ଗୋଟେ କ୍ୟାମେରା ଅଛି ଆରି ଆଲେକ୍ସ ଯେଉଁଟା ଆମେ ଆଣିବା ସେଟା କ'ଣ ପାଇଁ ସେଟା ଦେଖିବା କ୍ୱାଲିଟି ଦେଖିଲ କାଲି ସେ କ୍ୱାଲିଟି ଦେଖିବ ତିନି ବା କୋଟିଏ ଟଙ୍କା ରହୁଛି ଆକ୍ସନ୍ ଆକ୍ସନ୍ ଆପଣ ଆସନ୍ତୁ ନା ନା ସୋ ଡେ ଟୁ ଆଉ ଆଜି ଯେଉଁ ସେଇନେ ଅଧା ରେକର୍ଡିଂ କରାହେଇଥିଲା ଆମର ଡବିଂ କରାହେଇଥିଲା ଆମର ଗୀତର ଟାଇଟଲ୍ ଟ୍ରାକ୍ର ଯେଉଁ ହୋ ହୋ ହେଇଗଲା ରେ ତ ସେନ ଫିମେଲ୍ ଭର୍ଜନ୍ ଆଉ ସ୍ୱୟଂ ପାଳର ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଗୀତ ସରିଯାଇଥିଲା ଆଜି ହ୍ୟୁମାନ ସାଗରର ଡବିଂ ହେବ ଟାଇଟଲ୍ ଟ୍ରାକ୍ର ମେଲ୍ ପାର୍ଟ ଖାଲି ତ ଜିଟୁ ଅଙ୍କଲ ମୁଁ ଯାଉଛୁ ଆଜି କଟକ ବାରବାଟୀ ଷ୍ଟାଡିୟମ୍ ସେଇଠି ଷ୍ଟୁଡ଼ିଓର ସେଇଠି ରେକର୍ଡିଂ ହୁଏ ଆଉ ସାଙ୍ଗରେ ଅଛି ଗୋପ୍ରୋ ଆଉ କଟକ ଷ୍ଟାଡିୟମ୍ରେ ଆଜି ଗୋପ୍ରୋ ସୁଟ୍ କରାହେବ ତ ଗାଡ଼ିରେ ଆଜି ଲାଗିଛି ଆମ ଗୀତ ଶୁଣ କେମିତି ଲାଗୁଛି ସୋ ଆମେ ପହଞ୍ଚିଛୁ ଷ୍ଟାଡିୟମ୍ରେ ଆଉ ଆମେ ଜଲ୍ଦି ପଳେଇ ଆସୁଛୁ ତ ଏଇଠି ଟିକେ ବୁଲାବୁଲି କରିବା ଷ୍ଟାଡିୟମ୍ ଏଠିକୁ ଆଇଲା ନାହିଁ ମାନେ ଷ୍ଟାଡିୟମ୍ ଦେଖିହେବ ଟିକେ ଭିତର ଦେଖିହେବ ନା ତ ଭାବୁଥିଲି ମୁଁ ଗୋପୁର ସୁଟ୍ କରିଥାନ୍ତି ଫିରି ବି ଦେଖିବା ଏଇଠି ଯେତେ ଅଛି ବାହାରେ ଆମେ ଏଠାରେ ସେଇ ଟାଇଟଲ୍ ଟ୍ରାକ୍ ନା କଣ ସେଇ ଟାଇଟଲ୍ ଟା ଥିଲା ନା ହ୍ୟୁମାନ ଭାଇର ଖାଲି ଟାଇଟଲ୍ ଟ୍ରାକ୍ ତାଙ୍କର ଅଛି ଆଗକୁ ଟାଇଟଲ୍ ଟା ତାଙ୍କର ଅଛି ଦୁଇଟା ଟାଇଟଲ୍ ଟ୍ରାକ୍ ନା ଫିଲ୍ମ ଆମର ଗୋଟେ ସ୍ୱୟଂ ଭାଇ ହେଇଛନ୍ତି ଗୋଟେ ହ୍ୟୁମାନ ଭାଇର ଆସିଥିଲି କନଫ୍ୟୁଜ୍ ଥିଲି ମାନେ କୋଉ ପଟେ ଯିବା ଭିତରକୁ ଷ୍ଟାଡିୟମ୍ ଭିତରକୁ ମୁଁ ନିଜେ କନଫ୍ୟୁଜ୍ ଥିଲି ତୁ ଆସିନି କେବେ ଆବେ ମୁଁ ଆସିଛି କିନ୍ତୁ ଗ୍ୟାଲେରୀ ନମ୍ବର ସିକ୍ସ ନିଜେ ହିଁ ଭୁଲି ଯାଇଛି ନାଇଁ ଏଠି ପ୍ଲେୟର ମାନେ କେଉଁପଟେ ଆସନ୍ତି ପ୍ଲେୟର ମାନେ ସେପଟେ ସେପଟ ପଡ଼ ଆଉ ଏଠି ହେଉଛି ଟେବୁଲ୍ ଟେନିସ୍ ନା କ'ଣ ଚାଲିଛି ଟେବୁଲ୍ ଟେନିସ୍ ଭିତରେ ସେପଟ ସେଟା ଏଇଠି କ'ଣ ବ୍ୟାଡ଼ମିଣ୍ଟନ୍ ବ୍ୟାଡ଼ମିଣ୍ଟନ୍ ସେ ଗୋଟେ ହଲ୍ ବି ଅଛି ଏପଟେ ସଚିନ ତେନ୍ଦୁଲକର ହଲ୍ ସେପଟେ ଇଏ ହଲ୍ଟା ମେନ୍ ମ୍ୟାପ୍ ମୋ ମଣ୍ଡପ ଏଠି କ୍ୟାରମ୍ ବି ହୁଏ କ୍ୟାରମ୍ ହୁଏ ସୁଇମିଂ ଉଇମିଂ ସବୁ ରଖିଛନ୍ତି କ'ଣ ଚାଲିଛି ଆଜିକାଲି ଖାଲି ପଢା ମାନେ ଲ କମ୍ପ୍ଲିଟ୍ ହେଇଗଲା ତ ହଁ ଲ କମ୍ପ୍ଲିଟ୍ ହେଇଗଲା ସେଥିପାଇଁ କଖ ଗଖ ପଢୁଛି ଏବେ ମାନେ ପ୍ରାକ୍ଟିସ୍ ଚାଲିନି ଏବେ ପ୍ରାକ୍ଟିସ୍ କରିବି ଯେତେବେଳେ ତୁ ଜେଲ୍କୁ ଯିବୁ ସେକ୍ଟର ଥିବ କାଉଣ୍ଟର ଷ୍ଟ୍ରାଇକ୍ ମୁଁ ସବୁ କାଢ଼ିଦେବି ମାନେ ଏତେ ବେକାର ଲାଗିଲା ଚାଲିଲା ଆରେ 60 FPSରେ ଟିକେ ସେମିତି ଲାଗିବ FPSଟା ମ୍ୟାଟର କରେ ତୋର ମନିଟର ଯଦି ପୁରା ଇଏ ଥିବ 240Hz 144 ପୁରା ଅଲ୍ଟ୍ରା ସ୍ମୁଥ୍ ଚାଲିବ ଜୀବନରେ ଏମିତି ସାଙ୍ଗ ହେବା ଦରକାର କିଛି କିଛି କାମ କରୁନଥିବ ଆମ ପାଇଁ ସାଙ୍ଗ ପାଇଁ ଆସି ଦେଖା କରେ ଆସିବ ସେ ବି ଡାଡ଼ି ନ କାଟି ହଁ ମୁଁ ଏଇଟା ସ୍ପନ୍ସର୍ କରିବି ଦୟାକରି କିଣି ଦିଅନ୍ତୁ ଏସ୍ପେଶିଆଲି ଯଦି ଆୟୁଷ ପାଖରେ ଫ୍ରିରେ ମିଳିଯିବ ଯଦି ନେଇଯିବେ ସବୁ ବର୍ଷ ପରି ଏଇ ବର୍ଷ ବି କ'ଣ ହଉ ଭାଇ ଦେଖା ହେବା ଦେଖା ହେବା
ମୁଁ ବ୍ଲଗ୍ରେ ସ୍ପିଚର୍ ହେଇଛନ୍ତି ମୟଙ୍କ ସାମନ୍ତରାୟ ଥ୍ୟାଙ୍କ ୟୁ ବହୁତ ବଡ଼ ବନେଇଦେଲୁ ମୋତେ ମୁଁ ତୋର ବ୍ଲଗ୍ରେ ଆଣୁଛି ତୁମର କେସ୍ ହ୍ୟାଣ୍ଡେଲ୍ କରିବୁ କେସ୍ ହ୍ୟାଣ୍ଡେଲ୍ କରେ ଦେଖ ନିଜେ ଜେଲ୍ ଯିବାକୁ ଡରିଗଲା କେସ୍ ହ୍ୟାଣ୍ଡେଲ୍ ତ ଆମେ ପଳେଇ ଆସିଛୁ ଆଉ କେତେ 2 ଘଣ୍ଟା ଅପେକ୍ଷା କରିକରି ଆମ ହ୍ୟୁମାନ୍ ଭାଇ ଆସିଲେନି ତ ଫାଇନାଲ୍ ଆମକୁ ଯିବାକୁ ପଡ଼ିଲା ଘରକୁ ଘରକୁ ନାଇଁ ଆମେ ଗଲାବେଳେ ବାଟରେ କିଛି କାମ ଅଛି କେଉଁ କାମ ଅଛି ଜିପ୍ର ଜିନିଷ ଦେଖିବାର ଅଛି ଆଉ ଗୋଟେ ନୂଆ କାର୍ ଦେଖିବାର ଅଛି କଟକରେ କଲେଜ ସ୍କୋୟାର ପାଖରେ କଲେଜ ସ୍କୋୟାର ତ କଲେଜ ସ୍କୋୟାର ପାଖରେ ଜିପ୍ର ଆକ୍ସେସରିଜ୍ ଆଉ ଜିପ୍ର ସବୁ ମୋଡିଫାଇ ଜିନିଷ ସବୁ ବେଶୀ ମିଳେ ତ ମୁଁ ବହୁତ ଇଚ୍ଛା ଥିଲା କି ମାନେ 3-4 ମାସ ହୋଇଯିବ ବୋଧେ ପ୍ଲାନ୍ କରୁଛୁ ଆସିବୁ ଜିପ୍ ଦେଖିବା ପାଇଁ ଜିନିଷ ଦେଖିବା ପାଇଁ କଟକ କିନ୍ତୁ କଟକ ଆସିପାରୁନୁ ଆଉ ମେନ୍ ରିଜନ୍ ହେଉଛି କି ସବୁବେଳେ ବିଜି ରହୁଛୁ ତାପରେ ଅଧିକ 6-6 ମାସ ହଁ ଯେଉଁଠୁ ଜିପ୍ ଆସିଲା ସେଇଠୁ ମୁଁ ପ୍ଲାନ୍ କରୁଛୁ ଯିବା ବୋଲି ତ ହେଇପାରୁନି ତ ଆଜି ଆସିଛୁ ଫାଇନାଲି କଟକ ଆଉ କାମଟା ହେଲାନି ତ ଟାଇମ୍ ବଞ୍ଚିଗଲା ତ ଯିବା ଦେଖି ଦେଇ ପଳେଇବା ଆଉ ମଝିରେ ଯଦି କେଉଁ ଗ୍ୟାରେଜ୍ ଥିବ ରଖିବ ଟିକେ ଦେଖିକି ହେଇପାରେ ଆପଣ ନୂଆ ଗାଡ଼ି ଓ ଫାଇନାଲି ପହଞ୍ଚିବା ଲୋକେସନ୍ ଆଉ ଆମର ଆସୁ ଆସୁ କେତେ ବଢ଼ିଆ ଲକ୍ ଅଛି ଆସୁ ଆସୁ ପଦ୍ମିନ ସେଇଠି ଠୁଆ ହେଇଛି ସେଇଠି ଆଉ ରନିଂ କଣ୍ଡିସନ୍ ଅଛି ଓ ନମ୍ବର ହେଉଛି ଆମର OR05D3344 ପଦ୍ମିନଟା ଦେଖୁଛନ୍ତି ତ ରେଟ୍ ବହୁତ ଅଧିକା କହୁଛନ୍ତି କେତେ କ'ଣ କହୁଛନ୍ତି ବହୁତ ରେଟ୍ ଅଧିକା କେତେ ଅଛି 70 ହଜାର ଟଙ୍କା ଆଉ କମେଇବନି ମାନେ ରନିଂ କଣ୍ଡିସନ୍ ନା କ'ଣ ଅଛି ରନିଂ କଣ୍ଡିସନ୍ ଅଛି ଦେଖିବେ ଟିକେ ଭିତର ଏପଟେ ଖୋଲୁନି ଖୋଲ ଭିତର କଣ୍ଡିସନ୍ ଠିକ୍ ଅଛି ନା ସେଭେଣ୍ଟି ସେଭେଣ୍ଟି ମାନେ ଆଉ କମେଇବନି କାହିଁକି ନେଇକି ତ କାମ କରିବାକୁ ପଡ଼ିବ ତାହେଲେ ନା କାହିଁକି ଗାଡ଼ି ରନିଂ ଅଛି ଭଲ ଅଛି ସବୁ ନାଇଁ ମୁଁ ମୋଡିଫାଏ କରୁନା କାମ ମୁଁ ଯାହା ହେଲେ କରିବୁ ତ କମିଲେ ଯାହା କ'ଣ ମୋଡିଫାଏ କରୁଛେ ଟାଇମ୍ ମୋ ନମ୍ବରଟା ନାହିଁ ତ ଟାଇମ୍ରେ ମୁଁ ଦେବି ଭଲ ଭଲ ଗାଡ଼ି 15-20 ହଜାର ମିଳିଯିବ ନାଇ
20,000 ଗାଡ଼ି ହବ ସେ ମଡିଫାଇ କରିବାକୁ ଇଜି ହବ। ଏସି ନାହିଁ, ଏଇ ଫ୍ୟାନ୍ରୁ ଏପଟେ ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ଲାଗିବ। ଆସ ଚାଲ ଏବେ ଆଉ ଦେଖିଲେ ମନକୁ ଆଉ ଯାଇ ହେବନି। ନାଇଁ ନେଇକି ପଳା ତ ଆସ। ମାନେ ଏକ୍ସପେକ୍ଟ ଆମେ କରିନଥିଲୁ କି ଆସୁ ଆସୁ ସେଣ୍ଟର୍ରେ ଠୁଆ ହେଇଥିବ ଗାଡ଼ି, ମୁଁ ହେଲେ ଖୋଜିବାକୁ ପଡ଼ିବ କ'ଣ ପଡ଼ିବ। ସୋ ଆଉ ବ୍ଲଗ୍ଟାକୁ ଲମ୍ବା କରିବାନି, ଆଜି ବ୍ଲଗ୍ ଏଇଠି ସରିଲା, ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ଆମର ଆସୁଛି ଆଉ ଗୋଟେ ବଢ଼ିଆ ସିନ୍, କାହିଁ ସେଥିରେ ଆମର ହିରୋ ହିରୋଇନ୍ର ବଢ଼ିଆ ସିନ୍ ଅଛି। ଆଉ କ'ଣ କହୁଛ? ହିରୋ ହିରୋଇନ୍ ବଢ଼ିଆ ଅଛନ୍ତି, ଆମ ପିଠି କୁଣ୍ଡି ହେଉଛି, ଆମେ ଗଲେ ଛେଚା ଖାଇବା ସେଠି ଚାଲ। ତ ରଖିବା ଭିଡ଼ିଓ ଏଇଠି ଏଇଠି ଷ୍ଟପ୍ କରିଦେ ମାମୁଁ। ଓହୋ ହଁ, ପଦ୍ମିନୀର ଭିଡ଼ିଓଟା ବହୁତ ଜଲ୍ଦି ଆସୁଛି।